କୋଶଳ ଯାହା ମୁଁ କହିଲି, ଇଏ ବହୁତ ଦିନରୁ ସେ ଲୋପ ପାଇଯାଇଛି। କଳିଙ୍ଗ ଯୁଦ୍ଧ ପରର ସମୟର କଥା, ଯେତେବେଳେ ମେଘବାହନ ଚେଦିବଂଶ ସେତେବେଳକୁ ଆସିଲେ, ସେଇ ସମୟର କଥା। ସେତେବେଳକୁ ଏଇ ପ୍ରକାର ପରିସ୍ଥିତି ଥିଲା। ତାପରେ ଆପଣ ଦେଖିବେ, ଯେତେ ସବୁ ଗଙ୍ଗବଂଶର ଯେଉଁମାନେ ସବୁ ଆସିଛନ୍ତି, ସେମାନେ ସବୁ ଆସି ଓଡ଼ିଶାକୁ ଗୋଟିଏ କରିଛନ୍ତି। ଉତ୍କଳ, ଉଡ୍ର ଦେଶ, ଉତ୍କଳ ଦେଶ, ନାନା ପ୍ରକାର ନାଁରେ ସେ ସବୁ ନାମିତ ଏବେ ହୋଇଛି। ମଧ୍ୟ ତ ଆମେ ସମୟ ସମୟରେ ଅଖଣ୍ଡ ଭାରତର ନାରା କଥା ଶୁଣୁଛେ। ଆମେ ଅଖଣ୍ଡ କଥା କହୁଛେ, ଇଏ କିନ୍ତୁ ତେଣୁ ସେ ଯେଉଁ କହୁଛନ୍ତି ଯେ ଆମେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ତା ଦେହରେ ଆମେ ଯାଇ ତାଙ୍କ ସହିତ ମିଶିଯିବାଟା, ଆମେ ମାନେ କିଏ? ଆଉ ସେତେବେଳେ ଥିଲେ କି? ଆପଣ ତ ଥିଲେ। ଖାଲି ସେତିକି ନୁହେଁ, ଆଉ ଗୋଟେ କଥା ଆପଣ ଦେଖନ୍ତୁ। ତଥ୍ୟ ସେ ନ ଜାଣିକିରି ଅନେକ କଥା କହିକିରି, ଯେହେତୁ ଲୋକ ପ୍ରତିନିଧି, ଆପଣ ଲୋକଙ୍କ ସିଏ ମନ ତ ଆଜି କହୁଛନ୍ତି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ନାଇଁ। କୌଣସି ରାଜ୍ୟର ପତାକା, ରାଜ୍ୟ ପତାକା। ସିଏ ଅଲଗା କଥା। ଆପଣ କୌଣସି ରାଜ୍ୟର ପତାକା, କୌଣସି ରାଜ୍ୟର ରାଜ୍ୟ ସଂଗୀତ। ରାଜ୍ୟ ସଙ୍ଗୀତ, ସିଏ ଅଲଗା ପ୍ରସଙ୍ଗ। ମୁଁ ତା ଭିତରକୁ ଯାଉନି। ମୁଁ ଖାଲି କହିବାକୁ ଚାହୁଁଛି ଯେ ଏଇ ଯେଉଁ ଆମେ ମିଶିଗଲୁ, ଆମର ସେତେବେଳେ କିଛି କୋଶଳରେ ବୋଲି କିଛି କୌଣସି ଅଂଶ ନଥିଲା, କିଛି ସତ୍ତା ନଥିଲା କିଛି। ଏମିତି ସବୁ ଅନେକ ସାମ୍ରାଜ୍ୟ ଅଛି। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ, ଯେଉଁ ମାନେ କହୁଛନ୍ତି ଯେ କୋଶଳ କଥା ଉଠେଇକିରି କହୁଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ନିଜକୁ ପ୍ରଶ୍ନ କରିବା କଥା ଯେ ସେମାନେ ସେଇଠିକାର ମୂଳ ବାସିନ୍ଦା ତ। ମୁଁ କାହିଁ ଏ କଥା କହୁଛି? ଅନେକ ସମୟରେ ଆମେ ଦେଖିଛୁ, ଏଇ ଯେଉଁ ଆଞ୍ଚଳିକତାବାଦକୁ ଯେଉଁମାନେ ଆଗକୁ ନେଇ ଆଗକୁ ନେଇଛନ୍ତି ଏବଂ ଓଡ଼ିଶାରେ ଲୋକଙ୍କ ଭିତରେ ଗୋଟେ ତିକ୍ତତା ସୃଷ୍ଟି କରିବା ପାଇଁ ଇଏ କୋଷ୍ଟାଲ ଓଡ଼ିଶା, ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା, ଏମିତି ଗୋଟେ କହୁଛନ୍ତି। ତାକୁ ଦେଖିବା କଥା ଯେ ସେମାନଙ୍କ ତା ଦେହରେ ଗୋଟେ ନିହିତ ସ୍ୱାର୍ଥ ଅଛି। ଧରିନିଆ ଯୋଉ ବ୍ରାହ୍ମଣ, ଓଡ଼ିଶାରେ ତ ବ୍ରାହ୍ମଣ ନଥିଲେ। ଓଡ଼ିଶାକୁ ପ୍ରଥମେ ବ୍ରାହ୍ମଣ କିଏ ଆଣିଥିଲେ? ଯଯାତି କେଶରୀ ଆଣିଥିଲେ। କେଶରୀ ବଂଶର ଯାଜପୁରକୁ ଆଣିଥିଲେ। ସିଏ ସେଠି ଗୋଟେ ସେ ଶୁଣନ୍ତୁ ଆଜ୍ଞା, ସେଠି ଗୋଟେ ଅଶ୍ୱମେଧ ଯଜ୍ଞ ସେ କରୁଥିଲେ। ତେଣୁ ଉତ୍ତରପ୍ରଦେଶର କାନ୍ୟକୁବ୍ଜରୁ 10,000 ବ୍ରାହ୍ମଣଙ୍କୁ ଓଡ଼ିଶାକୁ ଆଣିଥିଲେ ଏବଂ ଯଜ୍ଞ ପରେ ତାଙ୍କୁ ସବୁ ଥଇଥାନ କରିଥିଲେ। ସେଠୁ ବ୍ରାହ୍ମଣମାନେ ଆସିଥିଲେ, ପୁରୀକି ଆସିଥିଲେ। ପୁରୀ ରଜା ତାଙ୍କୁ ସେତେବେଳେ ଥଇଥାନ କରିଥିଲେ। ମନ୍ଦିରକୁ ଯେତେବେଳେ ରିନୋଭେସନ୍ କରାହେଉଥିଲା, ସେତେବେଳେ ପୁରୀ ରଜା ତାଙ୍କୁ ଶାସନ ବ୍ରାହ୍ମଣ, ଶାସନ ତିଆରି କରି ତାଙ୍କୁ ସବୁ କରିଥିଲେ। ସେଇଠୁ ଇତିହାସରେ ଯାହା ଲେଖା ହେଇଛି ଆଜ୍ଞା, ଏ ତ ମୋର ମନଗଢ଼ା କାହାଣୀ ନୁହେଁ, ଯାହା ଲେଖା ହେଇଛି, ସେଇ ପୁରୀ ଅଞ୍ଚଳରୁ ଅନେକ ବ୍ରାହ୍ମଣ ସେତେବେଳେ ଯାଇକିରି ସମ୍ବଲପୁର ଅଞ୍ଚଳରେ ବସବାସ କରି ରହିଥିଲେ। ସମ୍ବଲପୁରରେ ଯେଉଁ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ହୁଏ, ତାକୁ ଏଇମାନେ ଯାଇକିରି ସେଠି ଆରମ୍ଭ କରିଥିଲେ। ୟା ପରେ ଆମେ ଯଦି ଦାବି କରିବା ଆମ ଅଞ୍ଚଳ ଏଇଟା, କୋଷ୍ଟାଲ ଓଡ଼ିଶା ଲୋକ ତାକୁ ଏମିତି କରିଦେଇ, ଆଜ୍ଞା, ପ୍ରଥମେ ବୁଝିବା କଥା ଏଇଟା ଆପଣଙ୍କ ଅଞ୍ଚଳ କି ନାହିଁ, ବୁଝିବା କଥା। ଆଉ ଗୋଟେ ପ୍ରସଙ୍ଗ ମୁଁ ଆସୁଛି। ସେ କ'ଣ କହିଛନ୍ତି ନା ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ ଗୀତରେ, ସଙ୍ଗୀତରେ ସେଠି ଉତ୍କଳ କାହିଁକି ଅଛି, କୋଶଳ କଳିଙ୍ଗ କାହିଁକି ନାହିଁ? ପ୍ରଥମ କଥା ଯାହା ଆପଣ ଶୁଣିଲେ ଆଜ୍ଞା, ଇତିହାସକୁ ଦେଖିଲେ ଜାଣିବେ, କୋଶଳ ଏଇ ଅଞ୍ଚଳ ବହୁତ ଦିନରୁ ଲୋପ ପାଇଗଲାଣି, କେଉଁ ହଜାର ହଜାର ବର୍ଷ ଆଗରୁ ଲୋପ ପାଇଗଲାଣି। ଦ୍ୱିତୀୟ କଥା, ଜାତୀୟ ସଙ୍ଗୀତ ଦେଖିଲେ ଜନଗଣ ମନ ଅଧିନାୟକ, ତା ଦେହରେ ତ ଲେଖା ହେଇଛି କେବଳ ଉତ୍କଳ। ସେଠି ତ କାହିଁ କୋଶଳ କଳିଙ୍ଗ ନାହିଁ। ତାହେଲେ ଆମେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗୋଟେ ଏଜିଟେସନ୍ କରିବା ଯେ କାହିଁକି ଏଠି ଉତ୍କଳ ଲେଖିଛନ୍ତି, କୋଶଳ କାହିଁ ଲେଖିନାହାନ୍ତି? ଆଜ୍ଞା, ଭାରତବର୍ଷରେ 2001 ସେନ୍ସସ୍ରେ 122ଟି ଲାଙ୍ଗୁଏଜ୍ ଅଛି ଏବଂ 1599 ଅନ୍ୟାନ୍ୟ ଭାଷା ଅଛି। ଇଏ ହେଉଛି ମେଜର ଲାଙ୍ଗୁଏଜ, 122 ଅଛି। ଆମେ ଯଦି ସବୁ ସେ ଜାତୀୟ ସଙ୍ଗୀତରେ ଭର୍ତ୍ତି କରିବା, ସବୁ ଅଞ୍ଚଳକୁ ଆମେ ତା ଭିତରେ ଭର୍ତ୍ତି କରିବା, ସେ କ'ଣ ଜାତୀୟ ସଙ୍ଗୀତ ହେବ ନା ଆଉ କ'ଣ ହେବ? ଏଇଭଳି ଗୋଟେ ମତ ଆପଣଙ୍କୁ ଆପଣ ଏଇସବୁ କଥା ଉଠେଇକିରି ଲୋକଙ୍କ ଭିତରେ ଗୋଟେ ତିକ୍ତତା ସୃଷ୍ଟି କରିବା ବ୍ୟତୀତ ଉଦ୍ଦେଶ୍ୟ ଆଉ କ'ଣ ଥାଇପାରେ?